ସବୁ ସୀମା ଟପିଲା ବିଜେଡି ସରକାରର ମିଛ ପ୍ରଚାର। ମୟୂରଭଞ୍ଜ ରାସଗୋବିନ୍ଦପୁରରେ କିଡ୍ନି ରୋଗୀ ଖୋଲିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଛ। କଳାହାଣ୍ଡି ଗୋଲା ମୁଣ୍ଡାରେ ହାଇସ୍କୁଲ ନଥାଇ ଉନ୍ନତିକରଣ ନାଁରେ 45 ଲକ୍ଷ ଟଙ୍କା ଲୁଟ। ବିଜେଡି ଉପସଭାପତି ଲେଖା ସିଂଙ୍କ ଟାର୍ଗେଟ ମିଛର ସୌଦାଗର ପାଲଟିଛନ୍ତି ରାଜ୍ୟ ସରକାର। ବ୍ରାଣ୍ଡ ଚୋର ବିଜେଡି ସରକାରର ଖୋଲୁଛି ମୁଖା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମର୍ଦା ପଞ୍ଚାୟତର ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଚାର ପତ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିକାଶମୂଳକ କାମ ସହ ବିଭିନ୍ନ ଯୋଜନାରେ ଉପକୃତ ହିତାଧିକାରୀଙ୍କ ଫଟୋ ସହ ବିବରଣୀ ସ୍ଥାନ ପାଇଛି। ଏଥିରେ ରହିଛି ବଧିମୁହଁ ଗାଁର କୁବେର ଚନ୍ଦ୍ର ପାତ୍ରଙ୍କ ପୁଅ ରଜନୀଙ୍କର ଫଟୋ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କର କିଡ୍ନି ଅସ୍ତ୍ରୋପଚାର ହୋଇଥିବା ଏଥିରେ ଉଲ୍ଲେଖ ଅଛି, କିନ୍ତୁ ତାଙ୍କରି ମୁହଁରୁ ଶୁଣନ୍ତୁ ପ୍ରକୃତ ସତ ଆଉ ବିଜେଡି ସରକାରଙ୍କ ମିଛ। ନା ନା, ସେ ଜିନିଷ ମିଛ ସବୁ। ଏସ୍ସିବିରେ ସମସ୍ତେ ଜାଣିଛନ୍ତି, ଏସ୍ସିବି ଟ୍ରିଟମେଣ୍ଟ ଫ୍ରି, ସବୁ ଜିନିଷ ଫ୍ରି, ସେଠି ବିଏସ୍କେୱାଇ କାର୍ଡ଼ର କିଛି ଆବଶ୍ୟକତା ହିଁ ନାହିଁ। ସିଏ କେମିତି, ମୁଁ ଜାଣିନି, ମୋତେ କିଛି ଜଣେଇବି ନାହାନ୍ତି। ମୋଠୁ ଫଟୋ ଏଇଆ କହିକି ନିଆଯାଇଛି ଯେ ପଞ୍ଚାୟତରେ ରହିବ ଫଟୋ କହିକି ମୋଠୁ ନେଇଛନ୍ତି, ବାକି ଆଉ ବିଲ୍ଡର୍ ନେଇଛନ୍ତି, ବାକି ତା ବିଷୟରେ ମୁଁ କିଛି ଜାଣିନି। ଆଜ୍ଞା, ମୁଁ ପିଲାର ତ ଏସ୍ସିବିରେ ଆମେ ଅପରେସନ୍ କଲୁ, ଆଉ ଏସ୍ସିବିରେ ମେଡିସିନ୍ ଫେଡିସିନ୍ କିଛି ଦେଇଛନ୍ତି। ବାହାର ମେଡିସିନ୍ ଫେଡିସିନ୍ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଆଣିଲୁ ସେଗୁଡ଼ାକ ନିଜ ଘରେ କଲୁ, ଟେଷ୍ଟ ଫେଷ୍ଟ ଗୁଡ଼ାକ ବି କଲୁ, ହସ୍ପିଟାଲରୁ କିଛି ଟେଷ୍ଟ ମିଳିଛି, ଆଉ ଏମିତିକା ଚାଲିଛି ଚାଲିଥିଲା ଆଉ। ଅପରେସନ୍ ସରିଲା ପରେ ଏବେ ବି ବଡ଼ ବଡ଼ ଟେଷ୍ଟ ସବୁ ହେଉଛି, ଆଉ କାର୍ଡ଼ରେ ଦେଖେଇଲାକୁ ପଇସା କାଟୁନାହାନ୍ତି। ଜଣେ କିଡ଼ନି ରୋଗୀ, ସିଏ ଏସ୍ସିବିରେ ଟ୍ରିଟମେଣ୍ଟ ହେଲେ, ଏସ୍ସିବିରେ ଟ୍ରିଟମେଣ୍ଟ ହେଲେ ତାଙ୍କୁ ଆସିକି ଘରେ ଭିଏଲ୍ଡବ୍ଲୁ କହିଲା ଯେ ଫଟୋଟା ଉଠେଇ ଦିଅ, କାର୍ଡ଼ଟା ଧରିକି ଏଇଟା ପଞ୍ଚାୟତରେ ତୁମ ଫଟୋ ଲାଗିବ। ତାଙ୍କ ପାଖରୁ ଫଟୋ ଉଠେଇ ନେଇକି ବିଏସ୍କେ କାର୍ଡ଼ ଛାପିଦେଲେ, ସିଏ କିନ୍ତୁ ଏସ୍ସିବିରେ ଟ୍ରିଟମେଣ୍ଟ ହେଲେ। ବିଜେଡି ସରକାରଙ୍କ ଡାହା ମିଛ ଧରା ପକାଇ ଦେଇଥିବା ଏ ହେଉଛି ଆଉ ଏକ ବୁକ୍ଲେଟ୍। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତରେ ଦୁର୍ଗାମାଧବ ହାଇସ୍କୁଲ ରୂପାନ୍ତରୀକରଣ ପାଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ବୁକ୍ଲେଟ୍ରେ ଛପାଯାଇଛି। ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତରେ କୌଣସି ହାଇସ୍କୁଲ ହିଁ ନାହିଁ। ଗାଁ ପିଲାଏ ପଞ୍ଚମ ଶ୍ରେଣୀ ପରେ ପଡ଼ୋଶୀ ଗାଁ ବୃନ୍ଦବାହାଲରେ ଥିବା ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାଁ ଲେଖାନ୍ତି। ଏହି ଗାଁରେ ଥିବା ପ୍ରାଥମିକ ସ୍କୁଲକୁ ଉନ୍ନୀତ ବିଦ୍ୟାଳୟ କରିବା ପାଇଁ ଗ୍ରାମବାସୀ 9 ମାସ ଧରି ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ, କିନ୍ତୁ କିଛି ଶୁଣିଲା ନାହିଁ ପ୍ରଶାସନ। ଅନ୍ୟପଟେ ଏବେ ହାଇସ୍କୁଲ ନାଁରେ କରାଯାଇଛି ମିଛ ପ୍ରଚାର। ଦୁର୍ଗାମାଧବ ହାଇସ୍କୁଲ ବୋଲିକରି ସାର୍ କୌଣସି ସ୍କୁଲ ନାହିଁ, କିମ୍ବା ଆମର ହାଇସ୍କୁଲଟା ଆମ ପଞ୍ଚାୟତରେ ନାହିଁ ସାର୍। କିନ୍ତୁ ସେଇଟା ମାନେ ସେ ସ୍କୁଲଟା ବେଶୀ ଦିନ ହେଇକି ରୂପାନ୍ତରଣ ହେଇଛି ସାର୍, ସେଥିରେ ପୁଣି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲିକରି ସରକାର ଯେଉଁ ମିଛ ପ୍ରଚାର କରିଛନ୍ତି ସେଇଟା ଆମର ପଞ୍ଚାୟତରେ ନାହିଁ ସାର୍। ସେ କେଉଁଠି ରୂପାନ୍ତରଣ କଲେ ଆଉ କେମିତି କଲେ ସେଇଟା ଆମେ ଜାଣିପାରୁନୁ ସାର୍। ସେଇଟା ଆମେ ସରକାରକୁ ଅନୁରୋଧ କରୁଛୁ, ସେଇ 5T ର ଦୁର୍ଗାମାଧବ ହାଇସ୍କୁଲଟା ଆମକୁ ଟିକେ ଦେଖେଇଦେଲେ ଭଲ ହୁଅନ୍ତା ସାର୍। ନାଇଁ ସାର୍, ଏଇଟା ମିଛ କଥା କହୁଛନ୍ତି ସାର୍, ଏଇଟା ଭୋଟ ଘିନ୍ବାକେ କରୁଛନ୍, ଏଇଟା ସବୁ ମିଛ କଥା। ସ୍କୁଲ ତ ନାହିଁ ସାର୍, ଆମେ 9 ମାସ ହେଲା ସ୍କୁଲକେ ଷ୍ଟ୍ରାଇକ୍ କରିଥିଲୁ, ସେଥିଲାଗି ସ୍କୁଲ ନେଇ ହେଇପାରିଲା। ଇ ସ୍କୁଲ କିଏ ନ ଅଛେ ବୋଲିକରି ଆମେ ଜାଣିପାରୁଛୁ, କିଏ ନ ଅଛନ୍ ସରକାର ଟିକେ ଦେଖିଦେବେ। ମିଛର ସୌଦାଗର ସାଜିଛନ୍ତି ବିଜେଡି ସରକାର। ମିଛ ଯୋଜନା ନାଁରେ ଟଙ୍କା ଲୁଟ୍ କରାଯାଉଛି, ହିତାଧିକାରୀଙ୍କ ନାଁରେ କରାଯାଉଛି ମିଛ ପ୍ରଚାର। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳର ଉପସଭା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ବ୍ରାଣ୍ଡ ଚୋର ବିଜେଡି ସରକାରର ମୁଖା ଖୋଲୁଛି। ମୋଦି ଚାଉଳକୁ ନବୀନ ଚାଉଳ କହି ଲୋକଙ୍କୁ ଭ୍ରମିତ କରୁଛନ୍ତି। ରାସନ କେନ୍ଦ୍ରରେ ବିଜେଡି ବ୍ୟାଗ୍ ବଣ୍ଟା ଯାଉଛି, ଏତିକି ନୁହେଁ, ବିଜେଡି ମହିଳା ସଶକ୍ତିକରଣ ନାଁରେ ବି ମିଛ ପ୍ରତିଶ୍ରୁତି ଦେଉଛି। ମହିଳାଙ୍କୁ ଦଳୀୟ କାମରେ ଲଗାଯାଉଛି, ସ୍କୁଟି ଯୋଜନା ବି କେନ୍ଦ୍ର ସରକାରଙ୍କର। ବିଜେଡି ସରକାର କପି ପେଷ୍ଟରେ ମାଷ୍ଟର ବୋଲି କହିଛନ୍ତି ଲେଖାଶ୍ରୀ। ଏ ପୁରା ଯୋଜନାକୁ ବ୍ରାଣ୍ଡ ଚୋରି କରିବାର କାମରେ ଆଜି ନବୀନ ପଟ୍ଟନାୟକଙ୍କର ସରକାର ଅଛି। କେନ୍ଦ୍ରୀୟ ଯୋଜନାର ବ୍ରାଣ୍ଡ ଚୋର ହେଉଛନ୍ତି ଓଡ଼ିଶା ସରକାର। ଇଏ ଗୋଟେ ବ୍ରାଣ୍ଡ ଚୋର ସରକାର। ପ୍ରଧାନମନ୍ତ୍ରୀ ଆବାସକୁ କହିଲେ ବିଜୁ ପକ୍କା ଘର, ଆୟୁଷ୍ମାନ ଯୋଜନା ଏଇଠି ଲାଗିବନି, ତା ପୂର୍ବରୁ କଲେ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଚାଉଳ ମୋଦି ଦେଉଥିଲା ବେଳେ କହିଲେ ଚାଉଳ ନବୀନ ବାବୁ ଦେଉଛନ୍ତି। ତ ବିଭିନ୍ନ ପର୍ଯ୍ୟାୟରେ ଇଏ ବିଭିନ୍ନ ସମୟରେ କେନ୍ଦ୍ରୀୟ ଯୋଜନା କେନ୍ଦ୍ରୀୟ ଆର୍ଥିକ ଅନୁଦାନକୁ ଏମାନେ ହଡ଼ପ କରିବା ପାଇଁକି ଅପଚେଷ୍ଟା କରିଛନ୍ତି। ଏ ବ୍ରାଣ୍ଡ ଚୋର ସରକାରଙ୍କର ଆଜି ମୁଖା ଲୋକଙ୍କ ଆଗରେ ଖୁଲାସା ହେଇଛି। ନିର୍ବାଚନ ଯେତେ ଯେତେ ପାଖଉଛି ସେତେ ସେତେ ମିଛ ପ୍ରଚାର କରୁଛି ବିଜୁ ଜନତା ଦଳ। ଏଥିରୁ ସ୍ପଷ୍ଟ, 24 ମହାଲଢ଼େଇ ପୂର୍ବରୁ କେମିତି ଅସ୍ତବ୍ୟସ୍ତ ହୋଇଯାଇଛି ଶାସକ ଦଳ। ମୟୂରଭଞ୍ଜ ବୁରୁଡ଼ାରୁ ଜୟନ୍ତ ଧଡ଼ା ଓ କଳାହାଣ୍ଡି ଗୋଲାମୁଣ୍ଡାରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।